ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ମାଝୀ 1972 ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାର ରାଇକଳା ଗାଁରେ ଅତି ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଗୋନାରାମ ମାଝୀ ସ୍ଥାନୀୟ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ସାଧାରଣ ପିଅନ ଥିଲେ। ପିଲାଟି ବେଳରୁ ହିଁ ନିଜ ମା ବାଲେଶ୍ୱରୀଙ୍କୁ ହରାଇଥିଲେ ମୋହନ। ତିନି ଭାଇ ଓ ଜଣେ ଭଉଣୀଙ୍କ ମଧ୍ୟରେ ସବୁଠୁ ବଡ଼ ହୋଇଥିବାରୁ ପିଲାଟି ବେଳରୁ ଘରର ସବୁ ଦାୟିତ୍ୱ ମୋହନଙ୍କ ମୁଣ୍ଡରେ ଥିଲା। ନିଜ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଝୁମ୍ପୁରାକୁ ଚାଲି ଚାଲି ଯାଇ ଟ୍ୟୁସନ କରି ବାପାଙ୍କ ସହ କାନ୍ଧ ମିଳାଇ ଘରର ଗୁଜାରଣ ମେଣ୍ଟାଉଥିଲେ ମୋହନ ମାଝୀ। 1990 ମସିହାରେ ମାତ୍ର ସ୍ୱଳ୍ପ ବେତନରେ ଝୁମ୍ପୁରା ସରସ୍ୱତୀ ଶିକ୍ଷା ବିଦ୍ୟା ମନ୍ଦିରରେ 5 ବର୍ଷ କାଳ ଶିକ୍ଷକତା କରିଥିଲେ ମୋହନ ମାଝୀ। ପରେ ମୋହନ ମାଝୀଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ସମିତି ସଭ୍ୟ ପ୍ରାର୍ଥୀର ପରାଜୟରୁ। ଏହାପରେ ସେ ପୁଣି ରାଇକୋଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ ଲଢ଼ିଥିଲେ ଓ ବିଜୟ ମଧ୍ୟ ହୋଇଥିଲେ। 2000 ମସିହାରେ ସେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ କେନ୍ଦୁଝରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2024 ଯାଏଁ ସେ ତିନିଥର ବିଧାୟକ ହେବା ପରେ 2024 ନିର୍ବାଚନରେ ପୁଣି ଚତୁର୍ଥ ଥର ପାଇଁ ବିଧାୟକ ହେଲା ପରେ ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ପଦବୀ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ସବୁବେଳେ ସାଦାସିଧା ଦେଖାଯାଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।